ବିଫଳତା ଇଏରେ ଦେଖୁନି ମାପଦଣ୍ଡରେ। ଆପଣ ଜାଣିଛନ୍ତି ଆନ୍ଧ୍ର ଷ୍ଟେଟ୍ ଇଲେକ୍ସନ୍ କମିଶନ MPTC ଓ ZPTC ଇଲେକ୍ସନ୍ ନୋଟିଫାଏ କରିଥିଲେ ଏଇଥିରେ। ସେଇଥିରେ ଗୋଟେ ଗଞ୍ଜେଇ ଭଦ୍ରା ନାମରେ ଗୋଟେ ମଣ୍ଡଲ କନ୍ଷ୍ଟିଚୁଏନ୍ସି କରିକି କୋଟିଆର ଗୁଡ଼ାଏ ଗାଁକୁ ସେଇଠି ଇନକ୍ଲୁଡ଼୍ କରିଥିଲେ। ଆମେ ଜଣାଇଥିଲୁ ଏଇଟା ବିଜୟନଗରମ ପ୍ରଶାସନକୁ କି ମାମଲାଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ତାପରେ ବି ସେମାନେ ଏଇ ଇଲେକ୍ସନ୍ଟାକୁ କରାଇବା ପାଇଁ ଚେଷ୍ଟା କରିଲେ। ଆମେ ସେହି ସମୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଆମେ ସବୁ ବର୍ଡ଼ର ଭିଲେଜେସ୍ରେ କୋଭିଡ଼ ପାଇଁ ସ୍କ୍ରିନିଂ ବି ଚାଲିଥିଲା। ତ ସେହି ସମୟରେ ଯେବେ କୋଟିଆରେ ପଜିଟିଭ୍ କେସ୍ ଗୁଡ଼ା ବାହାରିଲା, ଆମେ 2ଟା ଗାଁରେ 144 ଆଉ କୋଭିଡ଼ କଣ୍ଟେନମେଣ୍ଟ ଜୋନ୍ କରିଥିଲୁ। ଆଉ ଯେବେ ପୋଲିଂ ଟିମ୍ ମାନେ ଆସିଲେ ତାଙ୍କୁ ବି ଆମେ ସେମ୍ କଥାଟା ଆମେ ଜଣାଇଲୁ ଏ ବିଷୟରେ କି ଏଇଠି ଏବେ କଣ୍ଟେନମେଣ୍ଟ ଜୋନ୍ ଅଛି, କଟକଣା ଅଛି, ଆଉ ଏଇଠି ପୋଲିଂ ହେଇପାରିବନି। ଆଉ ତ ଯେଉଁ ଆମ ପାଇଁ ଯେଉଁ ଗୋଟେ ଏନକରେଜିଂ କଥା ଇଏ ଅଛି କି ଏଥରେ ଓଡ଼ିଶାର ବର୍ଡ଼ର ଭିତରେ କେଉଁଠି ବି ପୋଲିଂ ବୁଥ୍ ହେଲା ନାହିଁ। ନେରଡ଼ି ବାଲ୍ସାରେ ଗୋଟେ ବୁଥ୍ କରିଥିଲେ ସାର୍ ସେମାନେ, ଯେଉଁଟାକି ଅଲମୋଷ୍ଟ ଓଡ଼ିଶା ଆନ୍ଧ୍ର ବର୍ଡ଼ର ଉପରେ ହିଁ ଅଛି, ବିକଜ୍ ସେଟା ଆନ୍ସରବେଡ଼ ଭିଲେଜ୍ ଅଛି, ସେ ବର୍ଡ଼ର ଲାଇନ୍ଟା ସେଠି କ୍ଲିୟର୍ ନାହିଁ। ଆଉ ଅନ୍ୟ ଯେଉଁ ଫାଟୁସୁନେରୀ ଆଉ ଫାଗୁସୁନେରୀ ଗାଁକୁ ସେମାନେ GP ଡିକ୍ଲେୟାର୍ କରିଥିଲେ, ସେଇଠି ସେମାନେ ବୁଥ୍ କରିପାରିଲେନି। ଆମର ପ୍ରୋଟେଷ୍ଟ ଥିଲା ସେହି ବିଷୟରେ। ଆଉ ଯେଉଁ ପରିଣାମ ଏବେ ଆସିଛି ଆମେ ଦେଖିଛୁ କି ତାଙ୍କର ଭୋଟିଂ ପରସେଣ୍ଟେଜ୍ ଇଜ୍ ଲେସ୍ ଦେନ୍ 14-15% ପାଖାପାଖି ହେଇଛି। ଆଉ ଯାହାକୁ ଯଦି ଆପଣ କମ୍ପେୟାର୍ କରିବେ କୋଟିଆରେ ଓଡ଼ିଶାର ପଞ୍ଚାୟତ ଇଲେକ୍ସନ୍ ଯେଉଁ ହେଇଥିଲା 2017 ଯେଉଁଠିକି ଆପ୍ରକ୍ସିମେଟଲି 69% ଭୋଟିଂ ହେଇଥିଲା, କ୍ଲିୟର୍ ହେଇଯିବ କି କୋଟିଆର ଲୋକମାନଙ୍କର ନିଷ୍ଠା ଆଉ ଆଟାଚମେଣ୍ଟ ଆଉ ଆଇଡେଣ୍ଟିଫିକେସନ୍ କେଉଁ ସାଇଡ଼୍ ସାଥିରେ ଅଧିକ ଅଛି।